जय गुरुदेव, जय जगन्नाथ। शास्त्र संहिता, पोथी और पुराण, ता सांगकु रोगर कारण, निराकरण और निवारण को नहीं आमर कार्यक्रम रोमंथन को आपण समस्त स्वागत। दर्शक बंधु, गत अध्याय गुड़िक आपण मैंने जानवाक पाँच एसीडिटी संपर्क में अनेक किसी कथ अम्ल वायु विकार जनित आदि समस्या अच्छी तेल कौन असुविधा सब होता है से विषय में गुरुजी बुझाते पुणी गत अध्याय बुझाते इंडाइजेशन विषय में जदि बदहजमी आपंकर हुए पक्षर कारण कौन कहीं तेज आज जानवा किसी नुआ कथ से प्रथम स्वागत करवा आप समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संत महोदय को गुरुजी आप कार्यक्रम को स्वागत। जय गुरुदेव, गत अध्याय आपको बुझाते इंडाइजेशन विषय में अनेक किसी कथ पक्षर कारण बुझाते आज कथ क्यों आरम्भ कर जहाँ आम अजीर्ण कथा तृतीय कारण एसीडिटी गैस्ट्रिक हाँपी जहाँ तृतीय कारण अजीर्ण इंडाइजेशन कथा आम चर्चा करुले जहाँ को डिस्प्लेसिया साधारणत जितेबले तीन टी पदार्थ जहाँ आम कहले जे लघु लवणाम्ल मेनसीन पेप्सिन तीन टी एंजाइम रे जदि परिवर्तन आसे बा कौनसी प्रकार दोष त्रुटि देखा दिए ताले आमको अजीर्ण हुए तो ये जो अम्ल जहाँ को आम चर्चा करूँ जे जो लवणाम्ल अच्छी आपको शरीर में सठिक भाव रक्षा करवा निहाती आवश्यक जहाँ गोटे ओल्ड एज रे गोटे क्रोनिक प्रॉब्लम हुए बहुत समय रे शरीर रु लवण कमी जाए से लवण कमीबा द्वारा खाद्य हजम हुए ना स्नायुगत दुर्बलता मांसपेशी दुर्बलता ये सब अनुभव करती अनेक समय रे संज्ञाहीनता देखा देता सेन्सलेस जानती बहुत समय रे बाचाड़ियामी हो कि बाचल प्राय कथबार्ता करती तेणु लवण को निज आयत्तरे रखिबा नित्यांत आवश्यक यदि आम अजीर्ण एसीडिटी ठू दूरेवाई आम चाहूँ जो मानक एसीडिटी अच्छी अजीर्ण एसीडिटी होकर जदि कौन कुअभ्यास अच्छी एमती कि चा कफी अजीर्णर कारण हो पाए बहुत समय आम मात्राधिक चाहा एवं कॉफी सेवन करू जहाँ कुप्रभाव शरीर उपरे पड़े जितने कैफिन अधिका हो जाए शरीर में निकोटिन अधिका हो जाए शरीर में अल्कोहल अधिका हो जाए से समय रे अजीर्ण देखा दिए तेना जो मानकर अजीर्ण दोष अच्छी प्रथम ये सबुठ दूरेवा दरकार निजकु चाहा कॉफी टबाको अल्कोहल ये सबुठ दूरे रखा निहाती दरकार ना हुए तो ये छोट रोग जहाँ को आम गोटे रोग बोली कहूने अजीर्ण को किंतु अनेक गुड़े रोग किणी आण शरीर भितर को तेणु समय थाऊ सावधान हवा निहाती आवश्यक आम संस्कृति कथा जितेबले आम चर्चा करूचे आम परिवेश कथा आमर लोक विज्ञानी मानकर कथा बा पुरा विज्ञानी मानकर कथा मुनि ऋषि मानकर कथा से माने बहु आगुरु ये सब को अनुध्यान करिछंती अनुभूति को आनिछंती एवं तापर ताकु व्यवहारिक ज्ञान रे लगेछंती केबे अनुमान करी चिकित्सा को कोनोसी प्रकार चिकित्सा शास्त्र रे कोनोसी चिकित्सा को स्थान देइनांती सब अनुभव रु ही दिया जाइछि वर्तमान रो जहाँ अधुना चिकित्सा बा आधुनिक प्रणाली रो चिकित्सा अनुमान उपरे पर्यवेक्षित अनुभूति बा अनुभव उपरे पर्यवेक्षित न जो कालक्रमे लोक मान जो आदर करवा कमी जामर प्राकृतिक चिकित्सा जितेबले अनुमान को पर्यवेक्षित कर चिकित्सा आरंभ करा तो कौनसी भी चिकित्सक अनुभव एवं अनुभूति को नहीं प्राकृतिक चिकित्सा को साकार करवा निहाती आवश्यक जमी आम चर्चा करते लवणर कथा लघु लवणाम्ल जदि शरीर भितर कम रोची तले से कौन करे जिम्ति आमे गोटे इलेक्ट्रिक करेन्ट जितेबले आमे घर को आणुचे तीन टा फेस रोची पॉजिटिव नेगेटिव एंड न्यूट्रल तो न्यूट्रल पॉइंट रोची लवणाम्ल न्यूट्रल काम करे मेनसीन आ पेप्सिन रो जो मिश्रण अच्छी से मिश्रण क्षतिकारक न हो कारण बहुत समय रे जितेबले रिएक्शन हुए
ପେପ୍ସିନ୍ ଆଉ ମେନ୍ସିନ୍ର ସେ କ'ଣ କରେ, ଷ୍ଟୋମାକ୍ର ବା ପାକସ୍ଥଳୀର ଯେଉଁ ତନ୍ତୁ ଥାଏ ସେ ତନ୍ତୁକୁ ନଷ୍ଟ କରିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ଆମକୁ ପେପ୍ଟିକ୍ ଅଲ୍ସର୍ ହୁଏ ବା ଷ୍ଟୋମାକ୍ ଅଲ୍ସର୍। ବହୁତ ସମୟରେ ଆମର ସେ ତନ୍ତୁକୁ ନଷ୍ଟ କରିକି ଅଲ୍ସର୍ କରିପାରେ, ଅଲ୍ସର୍ ଭେ କନ୍ଭର୍ଟେଡ଼୍ ଟୁ କ୍ୟାନ୍ସର୍ ବା ଅନେକ ପ୍ରକାର ରୋଗ କରିପାରେ। ଏବଂ ବର୍ତ୍ତମାନ ସେ ରୋଗର ଯାହା ମାତ୍ରା ବୃଦ୍ଧି ପାଉଛି କେବଳ ଆମ ଭିତରେ ଥିବା ଶରୀରରେ ଯେଉଁ ଲବଣ ଅଂଶ ସେ ଲବଣ ଅଂଶ ହ୍ରାସ ଘଟୁଛି। ବହୁତ ସମୟରେ ଆମେ ବିଶୋଧିତ ଲବଣ ବ୍ୟବହାର କରୁଛେ, ବହୁତ ସମୟରେ ଲବଣ ଉପରେ ଆମର ରେଷ୍ଟ୍ରିକ୍ସନ୍ ଅଛି ବା ଯେତିକି ଲବଣ ଆମେ ବ୍ୟବହାର କରିବା କଥା ସେତିକି କରୁନେ। ତେଣୁ ଅନେକ କାରଣ ଅଛି ଯେଉଁଥିପାଇଁ ଆମର ଲଘୁ ଲବଣାମ୍ଳ ଶରୀର ଭିତରେ କମ୍ ଦେଖାଯାଉଛି ଏବଂ ସେଥିପାଇଁ ଆମର ପାକସ୍ଥଳୀରେ ଘା ବା ପାକସ୍ଥଳୀ ଜନିତ ରୋଗ ଦେଖାଦେଉଛି, ଯାହାକୁ ବହୁ ଆଗରୁ ଚିକିତ୍ସା କ୍ଷେତ୍ରରେ ଯେଉଁ ଚିକିତ୍ସା ବିଜ୍ଞାନୀମାନେ ଯେଉଁ ପୁରାତନ ସମୟରେ ଯେଉଁ ମୁନି ଋଷିମାନେ ଯେଉଁମାନେ ମଣିଷ ଶରୀରକୁ ତନ୍ନତନ୍ନ କରି ଦେଖିଥିଲେ ଏବଂ ନିଜ ଅନୁଭବ ଏବଂ ଅନୁଭୂତିରୁ ଚିକିତ୍ସାକୁ ଆସିଥିଲେ ସେମାନେ ଅନେକ ସେଥିପାଇଁ ପ୍ରତିକାର ଲେଖିଛନ୍ତି। ଯେ ଏ ଯେଉଁ ଆଠଟି ଲବଣ ଅଛି ଶରୀର ଭିତରେ ପ୍ରବେଶ କରିବା ପାଇଁ ତା'ର ଆଠଟା ଦ୍ୱାର ଅଛି ଏବଂ ତା'ର କାରକ କିଏ, ପୁଣି ବାୟୁ ବିକାରକୁ ଯିବା, ସମାନ ପ୍ରାଣ ଯାହା ଶରୀରର ଲୋମକୂପ ଦେଇ ଶରୀର ଭିତରକୁ ପ୍ରବେଶ କରେ କେବଳ ପବନ ବହନ କରି ଆଣେ ନାହିଁ, ସେ ପବନ ସହିତ ଲବଣ ମଧ୍ୟ ଶରୀରକୁ ଦେଇଥାଏ। ତ ଆମେମାନେ ବର୍ତ୍ତମାନ ପୋଷାକ ଭିତ୍ତିରେ ଏତେ ଆମର ରୁଚି ସମ୍ପନ୍ନ ହୋଇଗଲେଣି, ଆମେ କୌଣସି ସମୟରେ ଆମର ଶରୀରକୁ ନଗ୍ନ ଅବସ୍ଥାରେ ବାୟୁର ସଂସ୍ପର୍ଶରେ ଆସିବାକୁ ଦେଉନେ। ଆଭିଜାତ୍ୟକୁ ରକ୍ଷା କରି ନଗ୍ନ ଅବସ୍ଥା ସେ ଅବସ୍ଥାରେ ମଧ୍ୟ ଆମେ ଆସୁନେ, ଯେଉଁଥିପାଇଁ ଲବଣ ସଂସ୍ପର୍ଶରେ ଆମେ ଆସୁନେ ଏବଂ ଆମ ଶରୀର ଭିତରେ ଲବଣ ହ୍ରାସ ଘଟୁଛି, ଯେଉଁଥିପାଇଁ ବାରମ୍ବାର ଆମେ ଚର୍ଚ୍ଚା କରୁଛେ ଯେ ମଣିଷକୁ ସୁସ୍ଥ ହେବା ପାଇଁ ଉଷା ପାନ ଉଷା ସ୍ନାନ ନିହାତି ଆବଶ୍ୟକ। ସେ ସମୟରେ ମଧ୍ୟ ଅନୁଭବ କରିଥିଲେ ଯେ କାର୍ଯ୍ୟବ୍ୟସ୍ତତା ପାଇଁ ହେଉ ବା ଅତ୍ୟଧିକ ପରିଶ୍ରମ ପାଇଁ ହେଉ ଅନେକ ସମୟରେ ଆମର ଲବଣ ହ୍ରାସ ଘଟୁଛି, ସେଥିପାଇଁ ସେ ଶରୀରରେ ଦେଖିଲେ ଯେ କେଉଁ କେଉଁ ଜାଗାରେ ଚର୍ମର କେଉଁ କେଉଁ ଆଭରଣକୁ ଯେତେବେଳେ ସମାନ ପ୍ରାଣ ସ୍ପର୍ଶ କରୁଛି ସେ ଲବଣ ତିଆରି କରୁଛି ବା ଲବଣ ସେଇ ଦ୍ୱାର ଦେଇ ଶରୀର ଭିତରେ ପ୍ରବେଶ କରୁଛି, ସେଥିପାଇଁ ସେ କହିଲେ ଯେ ଆଠଟା ଦ୍ୱାର ଅଛି, ଆଠଟା ଲବଣ ପାଇଁ ଆଠଟା ଦ୍ୱାର ଅଛି। ଆଠଟା ଦ୍ୱାର ଦେଇ ଯେତେବେଳେ ପବନ ଆମ ଶରୀରକୁ ସ୍ପର୍ଶ କରେ ସେତେବେଳେ ଲବଣ ଆମ ଶରୀର ଭିତରେ ପ୍ରବେଶ କରେ। ତ ସେ ଆଠଟି ଯାକ ଜାଗାକୁ ନେଇ କହିଲେ ଯେ ଅଷ୍ଟାଙ୍ଗ ତିଳକ କରିବା ପାଇଁ ବା ଯେତେବେଳେ ଭସ୍ମ ଲଗାଉଛି ଆମେ ଆଠଟା ଜାଗାରେ ଭସ୍ମ ଲଗାଇବା ପାଇଁ, ତେଣୁ ସେ ପରମ୍ପରା ଯେତେବେଳେ ସମସ୍ତେ ମାନିପାରିବେ ନାହିଁ, ଗ୍ରାହସ୍ଥ ଯେଉଁମାନେ ଅଛନ୍ତି ଅଷ୍ଟାଙ୍ଗ ତିଳକ କରିପାରିବେ ନାହିଁ, ଆଠଟା ଜାଗା ଜାଣିପାରିବେ ନାହିଁ, କା ଆଠଟି ଜାଗା ଏମିତି ଭିନ୍ନ ଭିନ୍ନ ସ୍ଥାନ ଅଛି ଯାହାକୁ ଅଷ୍ଟାଙ୍ଗ ତିଳକର ସ୍ନାନ କୁହାଯାଏ, ସେ ସ୍ଥାନମାନଙ୍କରେ ଶରୀରକୁ ଲବଣ ସଂଗ୍ରହ କରିବାର କେନ୍ଦ୍ର ରହିଛି। ଯଦି ଆମେ ନ ପାରୁଛେ, ବହୁ ସମୟରେ ଯଦି କିଏ ଟିକିଏ ତିଳକ ବା ଚନ୍ଦନ ଲଗାଉଛେ ଆମେ ତାକୁ ଥଟା ପରିହାସ କରୁଛେ ଯେ ଆମେ ଭାବୁଛେ ଯେ ତିଳକ ଲଗାଇବା ଆଧ୍ୟାତ୍ମିକ ଚେତନାର ଗୋଟେ ଅଙ୍ଗ ବା ଆଧ୍ୟାତ୍ମିକ ଚେତନା ବା ଭକ୍ତ ହେବାର ଗୋଟେ ପରିଚୟ ହେଉଛି ବୋଧହୁଏ ତିଳକ, ଯାହା ସମ୍ପୂର୍ଣ୍ଣ ଭୁଲ। ତିଳକର ଭକ୍ତି ସହିତ କୌଣସି ସମ୍ପର୍କ ନାହିଁ, ତିଳକ ଭକ୍ତର ପରିଚୟ ପାଇଁ ଆଇଡେଣ୍ଟି କାର୍ଡ଼ ନୁହେଁ, ପରିଚୟ ପତ୍ର ନୁହେଁ ଭକ୍ତର, ତିଳକ ନିଜ ଶରୀର ପାଇଁ ଆବଶ୍ୟକ, ଯାହା ତିଳ ପ୍ରମାଣ ବା ସବୁଠୁ କ୍ଷୁଦ୍ରାତି କ୍ଷୁଦ୍ର ଅଂଶରେ ପ୍ରବେଶ କରାଏ ଲବଣକୁ ଶରୀର ମାଧ୍ୟମକୁ, ସେଥିପାଇଁ ଆମେ ତିଳକ କରୁ। ଏବଂ ଯେତେବେଳେ ଆଠଟି ଅଙ୍ଗ ଦେଖିଲେ କହିଲେ ନାହିଁ ଯେ ମୁଖ୍ୟ ଲବଣ ସଂଗ୍ରହ କରିବାର ସ୍ନାନ କେଉଁଠି, ନା କପାଳ, ଏବଂ କପାଳ କେଉଁଠି ସେ କେନ୍ଦ୍ରୀଭୂତ ହୋଇଛି, ସମ୍ପୂର୍ଣ୍ଣ କପାଳରେ ପ୍ରଲେପ ଦେଇପାର ବା ଯଦି କପାଳରେ ପ୍ରଲେପ ଦେବା ପାଇଁ ଅସୁବିଧା ଅଛି
ତ୍ରିକୁଟରେ ତିଳକ ଦେବାର ଆବଶ୍ୟକତା ଅଛି ଏବଂ ସେ ତିଳକରେ ମଧ୍ୟ ଲବଣ ଅଂଶ ଅଛି, ଯେଉଁଥିପାଇଁ ବହୁତ ସମୟରେ ଅନେକ ଲୋକ ଭସ୍ମକୁ ମଧ୍ୟ ବ୍ୟବହାର କରନ୍ତି। ଯଦି ଭସ୍ମକୁ ନେଇକି ଆମେ ପରୀକ୍ଷା କରୁ, କୌଣସି ବି ଭସ୍ମକୁ, ସେ ଲବଣରେ ଭର୍ତ୍ତି ହୋଇକି ଅଛି, କାରଣ ଖାର ସାର ସବୁ ତା ଭିତରେ ଅଛି। ତ ସେ ଖାର ଅଂଶ ହେଉଛି ଲବଣାକ୍ତ ଏବଂ ସେ ଲବଣ ଶରୀର ଭିତରକୁ ପ୍ରବେଶ କରେ, ଶରୀରକୁ ସୁସ୍ଥ ରଖେ, ଯାହା ଆମେ ବହୁତ କାର୍ଯ୍ୟକ୍ରମରେ ବି ଦେଖୁଛେ। ଆକୁ ନେଇକି ତର୍କ ବିତର୍କ ଚାଲିଛି ବା ବହୁତ ସମୟରେ ଆମେ ପ୍ରମାଣ କରିବାକୁ ଚାହୁଁଛେ ଯେ ତର୍କ କରିବା ଦ୍ୱାରା ହୁଏତ ବହୁତ ଜିନିଷ ଶରୀର ଆମ ମାନସପଟରୁ ଦୂରେଇ ଯିବ, ଆମର ଭ୍ରାନ୍ତ ଦୂର ହୋଇଯିବ, କିନ୍ତୁ ତା'ର ଠିକ୍ ଓଲଟା ପ୍ରଭାବ ପଡ଼ୁଛି ମଣିଷ ସମାଜ ଉପରେ। ତିଳକକୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା କରୁଛନ୍ତି ଯେ ତିଳକ ହେଉଛି ଭକ୍ତର ପ୍ରମାଣ ବା ଭକ୍ତର ପରିଚୟ, ଯାହା ସମ୍ପୂର୍ଣ୍ଣ ଅମୂଳକ ଏବଂ ଯୁକ୍ତିଯୁକ୍ତ ନୁହେଁ। ମଣିଷ ତିଳକର ବ୍ୟବହାର ଏଇଥିପାଇଁ ମଣିଷ ସମାଜକୁ ସମାଜ ବିଜ୍ଞାନୀ ବା ମୁନି ଋଷିମାନେ ଦେଲେ, ଶରୀର ଭିତରେ ଲବଣକୁ ସଠିକ୍ ଭାବରେ ସଂଗ୍ରହ କରିବା ଏବଂ ବାହାରୁ ନିଜ ଶରୀରକୁ ପ୍ରବେଶ କରାଇବାର ଉତ୍ତମ ପଥ ହେଉଛି ତିଳକ। ଶରୀରକୁ ଆମେ କହୁଛେ ଯେତେବେଳେ ଅଗ୍ନି ମାନ୍ଦତା ଘଟୁଛି ବା ଶରୀର ଭିତରେ ଯେତେବେଳେ ଉତ୍ତାପ ହ୍ରାସ ଘଟୁଛି, ସେ ସମୟରେ ଆମ ଶରୀରରେ ଅଜୀର୍ଣ୍ଣତା ଦେଖାଦେଉଛି ବା ଆମେ ଅଜୀର୍ଣ୍ଣ ଭଳି ରୋଗରେ ସଫର କରୁଛେ। ଶରୀର ଭିତରେ ଯେଉଁ ଅଗ୍ନି ଅଛି, ସାଧାରଣତଃ ଭାବରେ ଆମେ ଯେତେବେଳେ ମାନ୍ଦା ଅଗ୍ନି ବା ଅଗ୍ନି ମାନ୍ଦତା କଥା ଚର୍ଚ୍ଚା କରୁଛେ, ସେତେବେଳେ ଆମେ ଆମର ପାକସ୍ଥଳୀରେ ଥିବା ଅଗ୍ନି କଥା ଚିନ୍ତା କରୁଛେ ବା ଜଠର ଅଗ୍ନି କଥା ଚିନ୍ତା କରୁଛେ। ଯେଉଁ ସମୟରେ କୌଣସି ଯନ୍ତ୍ର ନଥିଲା, ସେ ସମୟରେ ମୁନି ଋଷିମାନେ ନିର୍ଣ୍ଣୟ କଲେ ଶରୀର ଭିତରେ 13 ସ୍ଥାନରେ ଅଗ୍ନି ଅଛି ବା 13 ସ୍ଥାନ ଉତ୍ତାପ ସୃଷ୍ଟି କରେ, ଏବଂ ସେ 13 ପୁଣି ମୁଖ୍ୟ ଭାବରେ ନେଲେ ଯେ 3 ଅଗ୍ନି ରହୁଛି। ଏ 3 ଅଗ୍ନି ଜଠର ଅଗ୍ନି, ଧାତବ ଅଗ୍ନି, ପାଚନ ଅଗ୍ନି, ଏ 3 ଅଗ୍ନି ଭିତରେ ଯଦି ସାମଞ୍ଜସ୍ୟ ନ ରୁହେ, ଅନୁପାତ ସଠିକ୍ ନ ହୁଏ, ଅଗ୍ନି ମାନ୍ଦ୍ୟତା ଦେଖାଦିଏ, ଏବଂ ଏ 3 ଅଗ୍ନି ପୁଣି 13 ଅଗ୍ନିରେ ବିଭକ୍ତ କରାଯାଇଛି, ଯାହା ବର୍ତ୍ତମାନ ଶରୀର ଶାସ୍ତ୍ରର ଚର୍ଚ୍ଚା ନୁହେଁ। ଆମେ ହଜମ କ୍ରିୟାର କଥା ଏବଂ ତିଳକର କଥା ଚର୍ଚ୍ଚା କରୁଥିଲେ। ତ ଶରୀରର ଉତ୍ତାପକୁ ସଠିକ୍ ଭାବରେ ଗ୍ରହଣ କରିବା ପାଇଁ ବା ସଠିକ୍ ଉତ୍ତାପ ଶରୀରରେ ରହିବା ପାଇଁ ତିଳକର ଆବଶ୍ୟକତା ଅଛି, ଯେଉଁଥିପାଇଁ ଶୀତଳ ପ୍ରଦାନ କରୁଥିବା ପଦାର୍ଥକୁ ତିଳକ ରୂପରେ ଧାରଣ କରିବା ପାଇଁ କୁହାଯାଇଛି। କୁଙ୍କୁମ ହଉ, ଚନ୍ଦନ ହଉ, ଗେରୁ ହଉ, ଯାହା କିଛି ଆମେ ବ୍ୟବହାର କରୁଛେ ତିଳକ ପାଇଁ, ସବୁ ତିଳକର ପ୍ରଭାବ ଶରୀରର ଯେଉଁ ଉଷ୍ମତା, ଯେଉଁ 13 ଅଗ୍ନି ଅଛି, ସେ 13 ଅଗ୍ନିକୁ ସଠିକ୍ ଭାବରେ ଶରୀର ଭିତରେ ରଖିବା ପାଇଁ, ଯେମିତି ଆମେ କହିଲେ 98 ଟେମ୍ପରେଚର୍ ହେଉଛି ସଠିକ୍ ବା ଶରୀର ଭିତରେ ରହିବା ଦରକାର ମୁଣ୍ଡଠୁ ନେଇକି ପାଦ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ସାଧାରଣ ଭାବରେ କାହାକୁ ଜ୍ୱର ହୁଏ, ଆମେ ବେକ କିମ୍ବା ମୁଣ୍ଡ ତାଳୁ ଉପରେ, ମୁଣ୍ଡ ଉପରେ ହାତ ରଖୁ ଫୋର୍ହେଡ଼୍ରେ, ଯେ ଟେମ୍ପରେଚର୍ ଅଛି ନା ନାହିଁ। ତେଣୁ ଟେମ୍ପରେଚର୍ ଜେନେରେଟ୍ କେଉଁଠି ହେଉଛି ନା ତାଳ ମୁଣ୍ଡର ସାମ୍ନାରୁ ହେଉଛି, କପାଳରୁ ଜ୍ୱର ଜାଣିପାରୁଛେ। ତ ଯେଉଁ ଜାଗା ଉଷ୍ମ ପ୍ରଦାନ କରୁଛି ସେ ଜାଗାରେ ଶୀତଳ ଲେପ ଏଇଥିପାଇଁ ଦିଆଯାଏ, ଶରୀର ଭିତରେ ଯେତିକି ଉଷ୍ମତାର ଆବଶ୍ୟକତା ଅଛି, ଯେତିକି ଅନୁପାତରେ 13 ଯାକ ଉଷ୍ମତାର ଆବଶ୍ୟକତା ଅଛି, ସେତିକି ଶରୀର ଭିତରେ ରହିବ ଏବଂ ଜୀର୍ଣ୍ଣ ଶକ୍ତିକୁ ବୃଦ୍ଧି କରିବ। ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ପିପିଲିରୁ, ଚିଠିକୁ ଲେଖିଛନ୍ତି ପୂର୍ବାଶା ମିଶ୍ର। ସେ ଲେଖିଛନ୍ତି ଜୟ ଗୁରୁଦେ, ଜୟ ଗୁରୁଦେ। ତାପରେ ସେ ଲେଖିଛନ୍ତି ତାମସିକ ଖାଦ୍ୟ ଏବଂ ସାତ୍ତ୍ୱିକ ଖାଦ୍ୟ ଗ୍ରହଣରେ ଆତ୍ମା ଶୁଦ୍ଧ ହୁଏ କି ନା କେବଳ କାୟା ଶୁଦ୍ଧି ହୁଏ, ଖାଦ୍ୟ ଗ୍ରହଣରେ ଆତ୍ମା ସହ କି ପ୍ରଭାବ ରହିଛି। ଯାହା ଖାଦ୍ୟକୁ ନେଇ ଖୁବ୍ ଭଲ ପ୍ରଶ୍ନ। ଖାଦ୍ୟ ଦ୍ୱାରା କେବଳ ଆତ୍ମା ଶୁଦ୍ଧି ହୁଏ ନା ଶରୀର ଶୁଦ୍ଧି ହୁଏ, କି ଖାଲି ଶରୀର ଶୁଦ୍ଧି ହୁଏ, ଏ ଖାଦ୍ୟକୁ ନେଇକି ଚର୍ଚ୍ଚା। ବହୁତ ସମୟରେ ଆମେ ଯେତେବେଳେ ଆଧ୍ୟାତ୍ମିକତାରେ ପ୍ରଥମେ ପାଦ ଦେଉ,
ସେତେବେଳେ ଖାଦ୍ୟକୁ ନେଇ ବହୁତ ତର୍କ ଚାଲେ, ଯେ ତାମସିକ ଖାଦ୍ୟ ଯାହା ଗ୍ରହଣ କରିବା ଉଚିତ ନୁହେଁ, ଆମକୁ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ଦରକାର ସାତ୍ୱିକ ମନୋଭାବ ପାଇଁ। ଯଦି ଆମେ ଶାସ୍ତ୍ରକୁ ଯାଉ, ତେ ଶାସ୍ତ୍ରରେ ତାମସିକ ଏବଂ ସାତ୍ୱିକ ଖାଦ୍ୟର ଯେଉଁ ବର୍ଣ୍ଣନା କରାଯାଇଛି ଏବଂ ଆମ ଭାବନାରେ ଯେଉଁ ତାମସିକ ଏବଂ ସାତ୍ୱିକ ଖାଦ୍ୟର ବର୍ଣ୍ଣନା, ତାହା ଉଭୟ ବିପରୀତମୁଖୀ। ଯଦି ଆମେ ଶାସ୍ତ୍ର ଅନୁସାରେ ତାମସିକ ଏବଂ ସାତ୍ୱିକ ଖାଦ୍ୟର କଥା ଚର୍ଚ୍ଚା କରୁ, ଯାହା ଶାସ୍ତ୍ରାନୁଯାୟୀ ଅତ୍ୟଧିକ ଲୁଣ, ଅତ୍ୟଧିକ ରାଗ, ଅଧିକ ଖଟା, ଅଧିକ ମିଠା, ଅଧିକ ଥଣ୍ଡା, ଏସବୁ ହେଉଛି ତାମସିକ ଖାଦ୍ୟ। କିନ୍ତୁ ଯଦି ଆମେ ସାଧାରଣ ଭାବରେ କାହାକୁ ତାମସିକ ଖାଦ୍ୟ କଥା କହୁ, ତାହେଲେ ପ୍ରଥମେ ଆମିଷ ଭୋଜନରୁ ହିଁ ଜଣେ ଆରମ୍ଭ କରିବ ଯେ ତାମସିକ ଖାଦ୍ୟ, ଆମିଷ ଭୋଜନ ହିଁ ତାମସିକ ଖାଦ୍ୟ। ଏଠି ହୁଏତ ଧର୍ମ ରାଜ୍ୟରେ, ଧର୍ମ ରାଷ୍ଟ୍ରରେ ଧର୍ମ ବିରୋଧୀ ଭାଷା ହେଇପାରେ, କିନ୍ତୁ ଯାହାର ବାସ୍ତବତା ଅଛି ତାକୁ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ଯଦି ମାଂସାଶୀ ବା ମାଂସ ବା କୌଣସି ଆମିଷ ଭକ୍ଷଣ ଯଦି ତାମସିକ ଖାଦ୍ୟ ହେଇଥାଏ, ଯେତେବେଳେ ଆମେ ବୈଦିକ ରୀତିନୀତିରେ ସାତ୍ୱିକ ମନୋଭାବରେ ମା' ଦୁର୍ଗାଙ୍କର ପୂଜାର୍ଚ୍ଚନା କରୁ, ସେତେବେଳେ ସେହି ସମୟରେ ମା'ଙ୍କ ପାଖରେ ଆମିଷ ଖାଦ୍ୟ କ'ଣ ପାଇଁ ଭୋଗରେ ଲଗାଯାଏ। ପ୍ରମାଣ ଭିତ୍ତିକ ଯେ ଯେଉଁ ଆମେ କହୁଛେ ତାମସିକ ଖାଦ୍ୟ ବା ବହୁ ଜାଗାରେ ବାରଣ କରାଯାଉଛି ଯେ ଆମିଷ ଭକ୍ଷଣ ନ କରିବା ପାଇଁ, ଯେତେବେଳେ ଆମେ ଚିକିତ୍ସା ଶାସ୍ତ୍ରକୁ ଆସୁଛେ ସେଠି ପ୍ରମାଣ ଦେଉଛି ଯେ ଶରୀର ପାଇଁ ଆମିଷର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଖାଦ୍ୟ ସାତ୍ୱିକ ଏବଂ ତାମସିକ କେତେବେଳେ ହୁଏ ନା, ଯେତେବେଳେ ଆମେ ମାନସିକ ସ୍ତରରେ ଚିନ୍ତା କରୁ ଯେ କେଉଁ ଖାଦ୍ୟ ତାମସିକ, କେଉଁ ଖାଦ୍ୟ ସାତ୍ୱିକ। ଯେତେବେଳେ ଆମ ମନ ଉପରେ ଆମର ନିଜର ଅଙ୍କୁଶ ନଥାଏ, ସେତେବେଳେ ଆମେ ଖାଦ୍ୟରେ ବିଭେଦୀକରଣ କରୁ। ଖାଦ୍ୟର ପ୍ରଭାବ ଶରୀର ଉପରେ ଅଛି ଏବଂ ଶରୀରର ପ୍ରଭାବ ମନ ବା ଆତ୍ମା ଉପରେ ଅଛି, ଉଭୟ ଉଭୟ ଉପରେ ନିର୍ଭରଶୀଳ। କିନ୍ତୁ ଖାଦ୍ୟର ପ୍ରଭାବ ଆମର ଚାଲିଚଳନ ଉପରେ କୁପ୍ରଭାବ ବିସ୍ତାର କରେ। ଯଦି ଆମେ ଖାଇବା ସମୟରେ ଆମର ଚିନ୍ତାଧାରା ସେଇଆ ଥାଏ, ଶାସ୍ତ୍ର ତା'ର ପ୍ରମାଣ ଦେଉଛି। ଯେତେବେଳେ ବିଶ୍ୱାମିତ୍ରଙ୍କର ସିଦ୍ଧି ଲାଭ ହେଇଛି, ସେତେବେଳେ ତାଙ୍କ ସହିତ ଗୋଟେ କଣ୍ଡିସନ କରାଯାଇଛି, ସ୍ନାନ ପରେ ଯାହା ମିଳିବ ତାକୁ ଭକ୍ଷଣ କଲା ପରେ ତୁମ ଭିତରେ ଦିବ୍ୟତ୍ୱ ପ୍ରାପ୍ତି ହେବ ବା ତୁମେ ବ୍ରହ୍ମଜ୍ଞାନ ଜାଣିପାରିବ। ଏବଂ ସେ ଯେତେବେଳେ ସ୍ନାନ କରିକି ଆସିଛନ୍ତି, କିଛି ବାଟ ଅତିକ୍ରାନ୍ତ କଲା ପରେ ଯେଉଁଠି କୌଣସି ଜନବସତି ଦେଖିବେ ସେଠି ଖାଦ୍ୟ ଗ୍ରହଣ କରିବେ। ନଦୀ ସ୍ନାନ କରି ସେ ଅନେକ ଦୂର ଆସିବା ପରେ ଜନବସତି ଦେଖିଛନ୍ତି ଏବଂ ସେ ସମୟରେ ସେ ସେଠି ଦେଖୁଛନ୍ତି ସେଠି ନଙ୍କ ଦୁର୍ଭିକ୍ଷ ପଡ଼ିଛି ଏବଂ ଖାଦ୍ୟ ପାଇଁ ସେ ପ୍ରଥମ ଖାଦ୍ୟ ଗ୍ରହଣ କରିଛନ୍ତି। ଜଣେ ବ୍ୟକ୍ତି ତା ନିଜର ପୋଷା କୁକୁରର ମାଂସକୁ ରଖିଛି, ସେ ପୋଷା କୁକୁର ମାଂସ ସିଝା ଖାଇଛନ୍ତି, ଆମିଷ ଭକ୍ଷଣ କରିଛନ୍ତି। ଯାହା କାହାଣୀ ହଉ, ଶାସ୍ତ୍ର ହଉ, ନୀତି ଶିକ୍ଷା ହଉ, ସରଳ ଭାବରେ ଭାଗବତ ଲେଖୁଛି ଯେ ଯେଉଁଠି ଯେଉଁ ଆହାର ମିଳିବ ସେଇ ଆହାର ସେଇଠି ଗ୍ରହଣ କରିବା ଉଚିତ। ତା'ର ଅର୍ଥ ଯେ ଯେତେବେଳେ ଆମେ ତାକୁ ବ୍ୟାଖ୍ୟା କରୁଛେ, ଯେ ସ୍ଥାନେ ଯେମନ୍ତ ମିଳେଇ ଆହାରେ ଭଲ ମନ୍ଦ ନାହିଁ, ଆମେ ତାକୁ ଚିନ୍ତା କରିକି ଆମ ବୁଦ୍ଧି ହିସାବରେ ଆମେ କହିଲେ ଯେ ଯେଉଁଠି ଯାହା ମିଳିବ ଖାଇଦେବା, ପାକ କଥା ଚିନ୍ତା କଲେ। କିନ୍ତୁ ସେ ପାକ କଥା କୁହାଯାଇ ନାହିଁ, ସ୍ଥାନର ତାପମାତ୍ରା, ଜଳବାୟୁ ଏବଂ ସେ ସ୍ଥାନରେ ଉପୁଜୁଥିବା ଖାଦ୍ୟ ପଦାର୍ଥ ହିଁ ଗ୍ରହଣୀୟ। ଯିଏ ଯେଉଁ ଜାଗା ଯାଇଛି, ତାମାନେ ଯେଉଁ ଆମେ ପାଠ ପଢ଼ୁଛେ ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ୍ ହେଲା ପରେ ଯେଉଁଠି କୌଣସି ପନିପରିବା ହେଉନି ସେଠି ମଧ୍ୟ ପନିପରିବା ମିଳିଯାଉଛି, ଯେଉଁ ଋତୁରେ ଯେଉଁ ପନିପରିବା ନ ଆସିବା କଥା ସେ ପନିପରିବା ଆସୁଛି, ଯାହା ଆମ ଉପରେ କୁପ୍ରଭାବ ବିସ୍ତାର କରୁଛି। ଋତୁ ଅନୁଯାୟୀ ଫଳ ସୃଷ୍ଟି କରାଯାଇଛି, ପନିପରିବା କରାଯାଇଛି ଏବଂ ସ୍ଥାନର ଜଳବାୟୁ, ତାପମାତ୍ରା,
ଏବଂ ପାଣିପାଗକୁ ଦେଖି ସେ ଜାଗାରେ ସେ ପ୍ରକାର ପନିପରିବା ଉପୁଜିବ ସିଆ ମଧ୍ୟ ସ୍ଥିରୀକୃତ। ତ ତାଠୁ ଯେତେବେଳେ ଆମେ ବାହାରି ଯାଉଛେ ସେତେବେଳେ ସିଏ ଖାଦ୍ୟ ମଧ୍ୟ ତାମସିକ। ଯେ ବର୍ତ୍ତମାନ ବହୁ ଜାଗାରେ କହିଲେଣି ଯେ ଯେଉଁମାନେ ଭେଜିଟେରିଆନ୍ ସେମାନେ ବହୁତ ସୁସ୍ଥ ରହୁଛନ୍ତି, ଏବଂ ଯେଉଁମାନେ ନନ୍ଭେଜ୍ ସେମାନଙ୍କ ଭିତରେ ରୋଗ ଦେଖାଦେଉଛି। ତ ମଣିଷ ସୃଷ୍ଟି ହେଇଛି ଯେ ଭେଜ୍ ତା'ର ଯେତିକି ଖାଇବାର ଇଏ ହେଉଛି ସେ ନିରାମିଷ ହେବା ଉଚିତ। ନିରାମିଷରେ ଶରୀର ଭିତରେ ଶକ୍ତି ଅଧିକା ଉଦ୍ରେକ ହୁଏ, ଯାହା ଆମେ ସାଧାରଣ ଭାବରେ ଯେଉଁ ସାମାଜିକ କଥା ଅନୁସାରେ ଆମେ ତାମସିକ ଏବଂ ସାତ୍ତ୍ୱିକ କହୁଛେ। ଯାହା ନିରାମିଷ ଖାଦ୍ୟ ସେ ସାତ୍ତ୍ୱିକ, ଯାହା ଆମିଷ ସେ ତାମସିକ, ସେ ପ୍ରକାର କୌଣସି ଭିନ୍ନତା ଅଣା ନଯାଉ। ଯଦି ଆହୁରି ଫାଇନର୍ ଷ୍ଟେଜ୍କୁ ଯିବା, କାରଣ ବର୍ତ୍ତମାନ ବିଜ୍ଞାନ ବହୁତ ଉନ୍ନତି କରିସାରିଲାଣି, ଯଦି ଆମେ ଆହୁରି ଫାଇନର୍ ଷ୍ଟେଜ୍କୁ ଯିବା ତାହେଲେ ଯାହା ଆମେ ଆମିଷ କହୁଛେ ସେ ଆମିଷରେ ଯାହା ଯାହା କଣ୍ଟେନ୍ସ ଅଛି, ଏମିତି ନିରାମିଷ ଖାଦ୍ୟ ମଧ୍ୟ ଅଛି ତା ଭିତରେ ସମାନ ସମାନ କଣ୍ଟେନ୍ସ ଅଛି। ଯଦି ଉପାଦାନ ଉଭୟର ସମାନ ତାହେଲେ ବସ୍ତୁତ୍ୱରେ କେମିତି ପରିବର୍ତ୍ତନ ହୋଇଯିବ? ତେଣୁ ଯାହାକୁ ଆମେ ଅଜ୍ଞ ଭାବରେ ଭାବୁଥିଲେ ଯେ ଏ ଖାଦ୍ୟ ଗ୍ରହଣଯୋଗ୍ୟ ନୁହେଁ, ଏ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ, ଯାହା ଶରୀର ପାଇଁ ଆବଶ୍ୟକ, ଯାହା ଶରୀରକୁ ସୁସ୍ଥ କରିବା ପାଇଁ ଆବଶ୍ୟକ, ସେତିକି ଖାଦ୍ୟର ଆବଶ୍ୟକତା ଅଛି। ସାଧୁ ସନ୍ଥଙ୍କର ବାଣୀ ବା ଉତ୍କଳୀୟ ସାଧୁ ପରମ୍ପରା ଯେଉଁ ଚାଲିଛି ସେ ସାଧୁମାନଙ୍କର ଅନୁସାରେ ଆତ୍ମାର ଖାଦ୍ୟ ହରିନାମ ଏବଂ ଶରୀରର ଖାଦ୍ୟ କର୍ମ। ତେଣୁ ଉଭୟଙ୍କର ଖାଦ୍ୟ ଭିନ୍ନ, ଉଭୟଙ୍କର କ୍ରିୟା ଭିନ୍ନ, କୌଣସି ପ୍ରକାର ତାମସିକ ବା ସାତ୍ତ୍ୱିକ ଖାଦ୍ୟର ପ୍ରଭାବ ଆତ୍ମା ଉପରେ ନାହିଁ, କେବଳ ଶରୀର ଉପରେ ଅଛି। ଆଜ୍ଞା ଗୁରୁଜୀ, ସୁନ୍ଦର ଭାବରେ ଆପଣ ବୁଝାଇ ଦେଇଛନ୍ତି। ତେବେ ଏହି କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କର ପୂର୍ବାଶା ମ୍ୟାଡ଼ାମ୍ଙ୍କ ପରି କିଛି ମନରେ ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ତାହେଲେ ରୋମନ୍ଥନ କୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି, ମାର୍ଫଟ ଓଡ଼ିଶା ଟେଲିଭିଜନ ଲିମିଟେଡ, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ ନମ୍ବର N28/31, ଭୁବନେଶ୍ୱର 751024, ଓଡ଼ିଶା। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।